ଏକଦା ଉପକୂଳବର୍ତ୍ତୀ ଏକ ଛୋଟ ଗ୍ରାମରେ ଆଲେକ୍ସ ନାମକ ଜଣେ ଯୁବକ ମତ୍ସ୍ୟଜୀବୀ ରହୁଥିଲେ। ସେ ସାରା ଜୀବନ ଏହି ଶାନ୍ତିପୂର୍ଣ୍ଣ ସହରରେ ଅତିବାହିତ କରି ପ୍ରତିଦିନ ସକାଳୁ ଉଠି ସମୁଦ୍ର ଅଭିମୁଖେ ଯାତ୍ରା କରୁଥିଲେ। ଆଲେକ୍ସଙ୍କର ସମୁଦ୍ର ପ୍ରତି ଗଭୀର ପ୍ରେମ ଥିଲା ଏବଂ ତାଙ୍କର ସ୍ୱପ୍ନ ଥିଲା ସେବକ। କିନ୍ତୁ ଦିନେ ତାଙ୍କର ସର୍ବଶ୍ରେଷ୍ଠ ଉଦ୍ୟମ ଡଙ୍ଗାଟି ବୁଡ଼ିଗଲା। ସେ ନିଜକୁ ବିଶାଳ ସମୁଦ୍ରରେ ଥିବା ଏକ ଟ୍ରିପୋଡ୍ ଖଣ୍ଡରେ ଲାଗିଥିବାର ଦେଖିଲେ। ହତାଶ ଏବଂ କ୍ଳାନ୍ତ ହୋଇ ସେ ଭାସୁଥିଲେ। ନିଶା କମିବା ସହିତ ଗଭୀରରୁ ଏକ ମହାନ ରହସ୍ୟମୟ ଜୀବ ଉତ୍ପନ୍ନ ହେଲା। ଏହା ଏକ ବିରାଟ ସମୁଦ୍ର କଇଁଛ ଥିଲେ। ଏହାର ଚିହ୍ନ ଆଖିରେ ଘନ ପରିପୂର୍ଣ୍ଣ ଥିଲେ। କଇଁଛ ଏକ ଭଦ୍ର ଏବଂ ସୁଚିନ୍ତିତ ଗତି ସହିତ ତାଙ୍କୁ ଏକ ଅବିଭାଜିତ ଦ୍ୱୀପକୁ ନେଇଗଲେ। ଏହି ଦ୍ୱୀପରେ ଆଲେକ୍ସ ଏକ ଜନଜାତିର ସାମ୍ନା କଲେ ଯେଉଁମାନେ ପ୍ରକୃତି ସହିତ ସମାନ ଭାବରେ ବାସ କରୁଥିଲେ। ସେମାନେ ତାଙ୍କୁ ବଞ୍ଚିବାର ରହସ୍ୟ ଏବଂ ମଣିଷ ଏବଂ ପରିବେଶ ମଧ୍ୟରେ ସଂଯୋଗ ଶିଖାଇଲେ। ସେ ଶୁଦ୍ଧ ହୃଦୟଙ୍ଗମ ଯେ ସମୁଦ୍ରର ଇକୋସିଷ୍ଟମର ସମୃଦ୍ଧତା ତୁଳନାରେ ସବୁଠୁ ବଡ଼ ମାଛର ଅନୁସରଣ କିଛି ନୁହେଁ। ବର୍ଷା ଗଲା ଏବଂ ଆଲେକ୍ସ ଦ୍ୱୀପ ଏବଂ ଲୋକଙ୍କୁ ବହୁତ ଭଲ ପାଇବାକୁ ଲାଗିଲେ। ଶେଷରେ ମତ୍ସ୍ୟ ଚାଷ ଏବଂ ସମୁଦ୍ର ସୁରକ୍ଷା ବିଷୟରେ ସେ ଶିକ୍ଷା କରିଥିବା ଶିକ୍ଷା ବାଣ୍ଟି ପରିବେଶର ଜଣେ ଅଭିଭାବକ ହେଲେ। ତାଙ୍କର କାହାଣୀ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଗଲା, ଅନ୍ୟମାନଙ୍କୁ ବିଶ୍ୱ ସମୁଦ୍ରର ସମ୍ମାନ ଓ ଯତ୍ନ ନେବା ପାଇଁ ପ୍ରେରଣା ଦେଲେ।